ହାପି ସୁଦଶା ବ୍ରତ। ମୁଁ ଜାଣିଛି ପୂଜା ବ୍ରତ ଓଷା ସମସ୍ତଙ୍କର ସରିଗଲାଣି, ମୋର ବି ସରିଗଲାଣି। ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓଟି ଲେଟ୍ରେ ପୋଷ୍ଟ କରୁଛି। ଏ ଧାନ, ଏ ଚାଉଳ ଏତେ ମୂଲ୍ୟବାନ କାହିଁକି, ମୁଁ ପରେ କହିବି। ଆଜି ଆମର ବ୍ରତ ଓଷା ସହିତ ମାଣ ବି ଉଝା ଯାଉଥିଲା। ଆପଣମାନଙ୍କ ଘରେ ନୂଆ ବ୍ରତ କେଉଁମାନେ କେଉଁମାନେ କରିଛନ୍ତି, ନିଶ୍ଚୟ କହିବେ। ମୋର ଏଇଟା ନୂଆ ବ୍ରତ। ବୋଉ ଚନ୍ଦନ ସିନ୍ଦୁର ଦେଇକି ସଖୀମାନଙ୍କୁ, ହାତୀମାନଙ୍କୁ ସଜେଇ ଦେଉଥିଲେ। ସବୁ ବ୍ରତ ହଳଦୀରେ ବୁଡ଼େଇକି ଗଣ୍ଠି ପକେଇଥିଲେ। ସିଧିମା ଏଠି ଏମିତି ବସିଥିଲେ ଯେମିତିକି ସିଏ ବି ଓଷା କରିବେ। ସେ ଜିଦ୍ କରିକି ବସିଛନ୍ତି, କହିଲେ ମା ମାମା ଯେମିତି ରେଡ଼ି ହେଇକି ଓଷା କରୁଛନ୍ତି, ମୁଁ ବି ଆଜି ଓଷା କରିଛି। 10 ବ୍ରତରେ 10 ଗଣ୍ଠି ପକାଇବାର ଦାୟିତ୍ୱ ମୋତେ ଦେଇକି ବୋଉ ସେପଟେ ପଳେଇଥିଲେ ମାଣ ବସେଇବାକୁ, କାହିଁକିନା ଲେଟ୍ ହେଇଯାଉଥିଲା। ଗଣ୍ଠି ପକେଇଥିବା ବ୍ରତ, ଚାଉଳ, ଗୁଆ ଦେଇକିନା ମୁଁ ବସେଇଥିଲି। ଚାଉଳଟା ଏତେ ମୂଲ୍ୟବାନ କାହିଁକି ନା ସବୁଠାରୁ ପୂଜାରେ ଯେଉଁ 10 ବ୍ରତରେ 10 ଗଣ୍ଠି ପକେଇବା, 10ଟା ଧାନରୁ 10ଟା ଚାଉଳ ବାହାର କରିବା ମୋତେ ବହୁତ ସମୟ ଲାଗିଥିଲା। ସେଥିପାଇଁ ଏ ପୂଜାରେ ମୋତେ ଏ ଦୁଇଟା କାମ ବହୁତ କଷ୍ଟ ଲାଗିଥିଲା। ସବୁଆଡ଼େ ପୂଜା କରିବାର ତରିକା ଅଲଗା ଅଲଗା। ଆମ ଆଡ଼େ ବି କେମିତି, ଏ ଜରୁରୀ ନୁହଁ କି ଆପଣଙ୍କ ଆଡ଼େ ବି ସେଇଆ ହେଇଥିବ। ଆପଣଙ୍କ ଆଡ଼େ କେମିତି ପୂଜା କରନ୍ତି, ନିଶ୍ଚୟ କହିବେ। ମୁଁ ଯେହେତୁ ଫାଷ୍ଟ ଓଷା କରୁଛି, ବୋଉ କହିଥିଲେ କି ବ୍ରତଟା, ବ୍ରତମାନଟା ତୁ ବସା ବୋଲି। ସେଥିପାଇଁ ମୁଁ ଠାକୁରଙ୍କୁ ସ୍ଥାପନା କରିଥିଲି। ମାଣରେ 10 ଗଣ୍ଠିର 10 ବ୍ରତ ଦେଇଥିଲି, 10ଟା ଗୁଆ, 10ଟା ଧାନର ଚାଉଳ ଦେଇକିନା ବସେଇଥିଲି। କଳସ ବସେଇକି ଓଢ଼ଣା, ଫୁଲହାର ଦେଇଥିଲି। ପଦ୍ମଫୁଲ ଫୁଟି ନଥିଲା, ମୁଁ ପଦ୍ମଫୁଲ ଫୁଟେଇକି ମାଆଙ୍କୁ ଅର୍ପଣ କରିଥିଲି। ତରଭର ହୋଇକିନା ଗୋଟେ ଘିଅ ଦୀପ ସଜାଡ଼ି ଦେଇଥିଲି। ମାଆଙ୍କୁ କର୍ପୂର, ଝୁଣା, ଧୂପ, ଦୀପ ଦେଇକିନା ବନ୍ଦାପନା କରିଲି। ମୋର ଏଇଟା ଫାଷ୍ଟ ବ୍ରତ ଯେହେତୁ ଥିଲା, ବୋଉ ଯେମିତି କହୁଥିଲେ ମୁଁ ସେମିତି ହିଁ କରୁଥିଲି। ଆମ ଆଡ଼େ କେମିତି ପୂଜା ହେଉଛି, ବାସ୍ ସେଇଆ ହିଁ କହୁଛି। ଆପଣଙ୍କ ଆଡ଼େ କେମିତି ପୂଜା ହୁଏ, ମୁଁ ସେ କଥା। ଏବେ ମାଆଙ୍କୁ ବନ୍ଦାପନା କରିଥିଲି, ବ୍ରତମାନଙ୍କୁ ବନ୍ଦାପନା କରିଥିଲି। ଯେହେତୁ ଠାକୁର ଘର ସେଠି ଥିଲା, ଠାକୁର ଘରେ ବି ବନ୍ଦାପନା କରିଲି। ଫାଷ୍ଟ ଭୋଗ ଆମର ଛେନାଗୁଡ଼ ହିଁ ଭୋଗ କରାଯାଏ। ଭୋଗ କରିକିନା ଆମେମାନେ ମଣ୍ଡା ପିଠା କରିବାକୁ ପଳେଇଲୁ। ମଣ୍ଡା ପିଠା କରିବାକୁ ଆରମ୍ଭ କରିବୁ, ସିଦ୍ଧି ମାଆଙ୍କର ଜିଦି ପଶିଗଲା କି ମା ମାମା ଯେମିତି ଶାଢ଼ୀ ପିନ୍ଧିଛନ୍ତି, ମୁଁ ବି ସେମିତି ଶାଢ଼ୀ ପିନ୍ଧିବି। ସେଥିପାଇଁ ବୋଉ ତାକୁ ଗୋଟେ ତା ଜିଦି ପୂରଣ କରିବାକୁ ତାକୁ ଗୋଟେ ଶାଢ଼ୀ ଗୁଡ଼େଇକିନା ନେଇକି ପଳେଇ ଆସିଥିଲେ। ସେ ବହୁତ ଖୁସି ଥିଲା। ସିଏ ବି ମାଆଙ୍କୁ ବନ୍ଦାପନା କରିଲା, କର୍ପୂର ଆଳତି କରିଲା। ଆଉ ତାର ଜିଦି, କର୍ପୂର ଆଳତି ମୋ ହାତରେ କିଏ ଧରନା, ମୁଁ ଏକଲା ଧରିକି ପୂଜା କରିବି। ତା ଖୁସି ଦେଖିକିନା ଆମେମାନେ ବହୁତ ଖୁସି ହେଇଯାଉଥିଲୁ। ବନ୍ଦାପନା କରିବା ସହିତ ସେ ହୁଳୁହୁଳି ପକେଇକିନା ଏତେ ନିଷ୍ଠାର ସହିତ ମୁଣ୍ଡିଆ ମାରୁଥିଲା, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଆମେ ମଣ୍ଡା ପିଠା କରିବାକୁ ପଳେଇ ଆସିଥିଲୁ। ପୁଣି ତାର ଗୋଟେ ଜିଦ୍ ପଶିଗଲା କି ମୁଁ ବି ଓଷା କରିଛି, ମୁଁ ବି ମଣ୍ଡା ପିଠା ତିଆରି କରିବି। ଶାଶୁ ବୋହୂ ଜନ୍ତିଲା ଗଢ଼ିବା ବେଳକୁ ତାର ଏଇ ପ୍ରୋବ୍ଲେମଟା ବାହାରିବା ନିଶ୍ଚିନ୍ତ। କାମ ବେଳେ ସିଏ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ମଣ୍ଡା ପିଠା କରିବ ବୋଲିକିନା ଜିଦ୍ କରିଲା। ସେଥିପାଇଁ ବୋଉ ତାକୁ କହିଲେ, ତୁ ଯା ଶାଢ଼ୀ ପିନ୍ଧିକି ଆସିବୁ ପୁଣି ଥରେ ମଣ୍ଡା, କାହିଁକି ନା ସକାଳେ ଖାଲି ଶାଢ଼ୀଟା ଗୁଡ଼େଇ ହେଇକିନା ପଳେଇ ଆସିଥିଲା। ଯେହେତୁ ସମୟ ନଥିଲା, ସେଥିପାଇଁ ବୋଉ କହିଲେ, ତୁ ଭଲସେ ଯା, ରେଡ଼ି ହେଇକି ଆସିବୁ। ଚିତା ଆପଣମାନେ ଯେଉଁ ଦେଖୁଛନ୍ତି, ଆମ ସକାଳେ ଆମ ପିଲାମାନେ ସବୁ ଚାଲି ବୁଲିକିନା ନଷ୍ଟ ବଷ୍ଟ କରିଦେଇଥିଲେ। ସେଥିପାଇଁ ମୁଁ ଆଉ ବେଶୀ କିଛି ଦେଖେଇଲିନି। ବୋଉଙ୍କ କଥା ଶୁଣିକି ସିଧିମା ଫଟାଫଟ ଚାଲିଗଲା ରେଡ଼ି ହେବାକୁ। ସେ ସତରେ ନିଜେ ନିଜେ ଲିପଷ୍ଟିକ୍ ଘରିକା ଲଗେଇକିନା ରେଡ଼ି ହେଇଗଲା। ବାକି ମୁଁ ତାକୁ ସାହାଯ୍ୟ କରିଥିଲି ଟିକେ ସଜେଇ ଦେବାରେ। ଯେହେତୁ ମଣ୍ଡା ପିଠା ଭୋଗ ହେବ, ସିଏ ଲାଗିବାରୁ ବାରମ୍ବାର, ସେଥିପାଇଁ ମୁଁ ତା'ଠାରୁ ଦୂରେଇକି ରଖିଦେଇଥିଲି। ସେ ରେଡ଼ି ହେଇକି ପଳେଇ ଆସିକି କହିଲା, ମାମା, ମୋର ଟିକେ ଫଟୋ ଭିଡ଼ିଓ ଉଠେଇ ଦିଅ। ସେ ତା ନିଜ ଇଚ୍ଛାରେ କହିବ ଠିକ୍ ଅଛି, ଯେତେବେଳେ ଆମେ ତାକୁ କହିବୁ ସେ ଟୋଟାଲି ସପୋର୍ଟ କରିବନି, ହସିବନି, ବଦମାସି କରିବ। ସେଥିପାଇଁ ଆଜି ତାର ଯେହେତୁ ଇଚ୍ଛା ଥିଲା, ସେଥିପାଇଁ ଟିକେ ସ୍ମାଇଲ୍ କରୁଥିଲା। ଏବେ ପୂଜା କରିବା। ମାଆଙ୍କ ପାଖରେ ଆମେ 10 ମଣ୍ଡା ଭୋଗ କରିଥିଲୁ। ମୁଁ ଖାଲି ଏତିକି ପ୍ରାର୍ଥନା କରୁଥିଲି କି ଫାର୍ଷ୍ଟ ଟାଇମ୍ ଓଷା କରୁଛି, ମୋ ଦ୍ୱାରା ଯଦି କିଛି ତ୍ରୁଟି ହେଇଯାଇଥାଏ, କିଛି ଭୁଲ ହେଇଯାଇଥାଏ, ମା ମୋତେ ଜଣେଇଦେବ। ଚାଉଳ ଫୁଲ ଦେଇକି ଆମେ ସମସ୍ତେ ମାଆଙ୍କୁ ବନ୍ଦାପନା କରିଥିଲୁ, ମୁଣ୍ଡିଆ ମାରିଥିଲୁ। ଆପଣମାନେ କେମିତି ପୂଜା କରିଛନ୍ତି, ନିଶ୍ଚୟ କହିବେ। ପୂଜା ଶେଷରେ ମୁଁ ବ୍ରତ ବାନ୍ଧିଲା ବେଳେ ବି ସିଦ୍ଧି ମା ଜିଦ୍ କରିଲେ, କହିଲେ କି ମୁଁ ବି ବ୍ରତ ବାନ୍ଧିବି। ସିଦ୍ଧି ମା ଜିଦ୍ କରିଛନ୍ତି ମାନେ ସେଥିପାଇଁ ବୋଉ ଗୋଟେ ରକ୍ଷା ସୂତାରେ ଫୁଲ ଗୁନ୍ଥିକିନା ତାକୁ ପିନ୍ଧେଇ ଦେଇଥିଲେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିକି ଆସିଛନ୍ତି, thank you so much. କେମିତି ଲାଗିଲା, ନିଶ୍ଚୟ କହିବେ। ଆଉ ପୂଜାରେ କ'ଣ କ'ଣ ତ୍ରୁଟି ରହିଗଲା କି କ'ଣ ଭୁଲ ରହିଗଲା, ନିଶ୍ଚୟ କହିବେ। Thank you so much for watching. Hello ନମସ୍କାର। ସିଦ୍ଧିମା ଏବେ ପଳେଇ ଆସିଲେ, ମୁଁ ଆଉ କିଛି ରେକର୍ଡ଼ କରିପାରିବିନି। ବ୍ରତ ଓଷାର ଫଟୋ ସୁଟ୍ ସବୁ କେମିତି ହେଇଛି କହିବେ। ମୁଁ କହିଥିଲି ନା ସିଏ ରକ୍ଷା ସୂତାରେ ବ୍ରତ ବାନ୍ଧିଥିଲା ବୋଲି, ଦେଖନ୍ତୁ ସେ ବ୍ରତ ବାନ୍ଧିଛି। ଆପଣମାନେ କେମିତି ଅଛନ୍ତି?